ପୁରା ବେଙ୍ଗଲୀ ଷ୍ଟାଇଲରେ ମୁଁ ଆଜି ଗୋଟେ ମାଛର ତରକାରୀ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ତ ନିହାତି କହିବେ। ତ ମୁଁ ମୋତେ ତ ବହୁତ ଭଲ ଲାଗିଥିଲା। ପୁରା ଭୋଜି ଷ୍ଟାଇଲରେ ମୁଁ ଆଜି ଗୋଟେ ମାଛର ତରକାରୀ ବନେଇଛି। ତ ମାଛକୁ ଏମିତି ଥରେ ତରକାରୀ ଏମିତି ବନେଇକିନା ଘରେ ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ଖୁଆନ୍ତୁ, ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେମିତି ତରକାରୀ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମିନୁ କିଚେନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନଉଛି ମାଛର କାଲିଆ। ତ ମାଛର କାଲିଆ ପାଇଁ ମୁଁ ପ୍ରଥମେ, ଏଇଟା ହେଉଛି ଭାକୁଡ଼ ମାଛ। ଭାକୁଡ଼ ମାଛକୁ ମୁଁ ତାକୁ ଭଲ ଭାବରେ ଧୋଇ ଦେଇକିନା ତାକୁ ମ୍ୟାରିନେସନ୍ କରିବା ପାଇଁ 2 ଚାମଚ, 2ରୁ 3 ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି। 3 ଚାମଚ ଭଳିଆ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି, ମାଛର ଆଇଁଷିଆ ଗ୍ୟାସ୍ କମିବା ପାଇଁ। ଆଉ 2 ଚାମଚ ଭଳିଆ ଲୁଣ ନେଇଛି। ତ ତାକୁ ନେଇକିନା ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକିନା ତାକୁ ମ୍ୟାରିନେସନ୍ କରିକିନା ରଖିଦେଲି। ତ ଦେଖନ୍ତୁ, ଏପଟରେ କରେଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ମୁଁ ପିଆଜ ପ୍ରଥମେ ମୁଁ ଭାଜୁଛି। ଆପଣମାନେ ଭାବୁଥିବେ, ପିଆଜ ପ୍ରଥମେ କାହିଁକି ଭାଜିଲେ? ତ ପିଆଜକୁ ମୁଁ ଟିକେ ମାଛର ଲାଷ୍ଟରେ ମୁଁ ଏଇଟା ପକେଇବି, ଆଡ଼୍ କରିବି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଯେମିତି ବିରିୟାନୀର ପିଆଜ ଆପଣ ଭାଜିକିନା ଦିଅନ୍ତି ବିରିୟାନୀକୁ ଇଏ ଟିକେ ଇଏ କରିବା ପାଇଁ, କ୍ରିସ୍ପିନେସ୍ କରିବା ପାଇଁ। ତ ମୁଁ ତାକୁ ପିଆଜକୁ ଟିକେ ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ତାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜିଦେଲି। ତ ଭାଜିକିନା ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏକୁ ଇଏ ଥଣ୍ଡା ହେଲା ପରେ ପିଆଜ ସେ ଅଲରେଡ଼ି ମାନେ ଟିକେ କୁଡ଼ମୁଡ଼ ଟାଇପ୍ର ହେଇଯିବ। ତ ହେଉଛି ତାକୁ ମୁଁ ଭାଜିଦେଲି, ଭାଜିକିନା ଗୋଟେ ଜାଗାରେ କାଢ଼ିଦେଲି। କାଢ଼ିକିନା ପ୍ରଥମେ ମୁଁ ତାପରେ ମାଛ ଯେଉଁ ମ୍ୟାରିନେସନ୍ କରିକିନା ରଖିଥିଲି, ତାକୁ ମୁଁ ଗୋଟେ ଗୋଟେ କରିକିନା ଭାଜୁଛି। ଦେଖନ୍ତୁ, ମାଛକୁ ମୁଁ ଗୋଟେ ଗୋଟେ କରିକିନା ଭାଜୁଛି। ତାକୁ ଭଲ ଭାବରେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମାଛକୁ ଟିକେ ଭାଜିବେ। ଭାଜିବେ ଯେମିତି ମାଛର ଟିକେ ବେଶୀ ଟାଣ ବି ରଖିବେନି, ତ ମାଛ ଭଲ ଲାଗିବନି। ଟିକେ ଟିକେ ନରମ ଅଂଶ ରହିଲେ ଟିକେ ମାଛ ତରକାରୀ ବି ଖାଇବାକୁ ଭଲ ଲାଗିବ। ମୋ ମାଛର ଯେଉଁ ବନଉଛି ଯେଉଁ ରେସିପିଟା, ତ ସେଇ କାଲିଆ, ମାଛର କାଲିଆରେ ଟିକେ ମାଛକୁ ଟିକେ ନରମ କରିବେ। ନରମ କରିକିନା ଟିକେ ଭାଜିଦେବେ। ଭାଜିକିନା ଦେଖନ୍ତୁ, ମୁଁ ମାଛକୁ ସବୁ ଭାଜିଦେଲି ଗୋଟେ ଗୋଟେ କରିକିନା। ଭାଜି ଏମିତି ଟାଇପ୍ର ମାଛକୁ ଟିକେ ଭାଜିବେ, ହାଲକା ବ୍ରାଉନ୍ କଲର୍ ଯେମିତି ଟିକେ ହେବ। ଟିକେ ମାଛର ଲୋ ଫ୍ଲେମ୍ରେ, ଟିକେ ହାଇ ଲୋ ଫ୍ଲେମ୍ କରିକି ଟିକେ ଭାଜିବେ। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏପଟରେ ମସଲା ପ୍ରସ୍ତୁତ କରୁଛି ମାଛର ତରକାରୀ ପାଇଁ। ତ ଦେଖନ୍ତୁ, ପିଆଜ ମୁଁ ଗୋଟେ ନେଇଛି, ଛୋଟ ସାଇଜ୍ର ଗୋଟେ ପିଆଜ ନେଇଛି, ଆଉ 5-6 ପାଖୁଡ଼ା ରସୁଣ ନେଇଛି, ଆଉ ଅଦା 1 ଇଞ୍ଚର ନେଇଛି। ତାକୁ କାଟିକିନା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏପଟରେ ଦେଖନ୍ତୁ, ଟମାଟୋ ମୁଁ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ରଖିଲି। ତାପରେ ଦେଖନ୍ତୁ, ମୁଁ ମାଛର ଯେଉଁ କାଲିଆ ଯେଉଁ ବନେଇବା ପାଇଁ ମୁଁ ଦହି ଆଉ ଯେଉଁ କାଜୁକୁ ମୁଁ ଭିଜେଇକିନା ରଖିଥିଲି ପାଣିରେ। ଟିକେ ଗ୍ରାଇଣ୍ଡିଙ୍ଗ କଲେ କାଜୁଟା ସଫ୍ଟ ହେଇଯାଇଥାଏ, ତ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ସେଥିପାଇଁ ମୁଁ ତାକୁ ଟିକେ ହାଲକା ପାଣି ଦେଇକିନା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ମୁଁ ରଖିଲି। ଏପଟେ ଦେଖନ୍ତୁ, ମାଛର ତରକାରୀ ପାଇଁ ମୁଁ ତେଲ ପ୍ରଥମେ ପକେଇଲି କରେଇରେ। ତେଲ ଆପଣ ହିସାବରେ ଯେତିକି ନେବା କଥା ତେଲ ନେବେ। ମୁଁ ମୋ ହିସାବରେ ତେଲ ନେଇଛି। ତ ତାକୁ ଟିକେ କଲର୍ ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଦେଲି। ମାଛ ତରକାରୀ ଟିକେ କଲର୍ ହେବା ପାଇଁ ଚିନି ଦେଇକିନା ତାକୁ ଟିକେ ମୁଁ ଭାଜିଦେଲି ଟିକେ। ଦେଖନ୍ତୁ, ମୁଁ ୟାପରେ ଟିକେ ଗୋଟା ମସଲା ଅଳ୍ପ ନେଇଛି, ଦୁଇଟା ଗୁଜୁରାତି ଆଉ ଡାଲଚିନି ଆଉ ଗୋଲମରିଚ, ସବୁ ଗୋଟା ମସଲା ଯେଉଁ ଆଉ ତେଜପତ୍ର ସବୁ ଦେଇକିନା ମୁଁ ଭାଜିଦେଲି। ଭାଜିକିନା ଯେଉଁ ପିଆଜ, ଅଦା ଆଉ ରସୁଣ ଯେଉଁ ବଟାଟା ରଖିଥିଲି, 4 ଚାମଚ ଭଳିଆ ମୁଁ ଆଡ଼୍ କରିଛି। ତା ଦେହରେ ରସୁଣ ଅଦାର ପେଷ୍ଟ ଆଉ ପିଆଜର ପେଷ୍ଟଟା 4 ଚାମଚ ଭଳିଆ ମୁଁ ଆଡ଼୍ କରିଛି। ଆଡ଼୍ ତାକୁ ଭଲ ଭାବରେ ଟିକେ ଭାଜିଦେବେ, ଟିକେ ମସଲାକୁ ଟିକେ କଷିବେ। କଷିଲେ ତାପରେ ମୁଁ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ନେଇଛି ଟିକେ କଲର୍ ପାଇଁ। ତ ତାପରେ ମୁଁ 1 ଚାମଚ ଭଳିଆ ଲଙ୍କା ଗୁଣ୍ଡ ନେଇଛି। ତ ରାଗ ଆପଣ କମ୍ ବେଶୀ ବି କରିପାରନ୍ତି। ତ ମୁଁ ଟିକେ ରାଗ ପାଇଁ ଟିକେ ନେଲି ଅଧିକା, ଲଙ୍କା ଗୁଣ୍ଡ ଟିକେ ନେଇଛି। ତ ତାକୁ କଲର୍ ବି ଆସିବ, ପ୍ଲସ୍ ରାଗ ବି ଟିକେ ହେବ। ତ ମୁଁ ତାକୁ ଦେଇକିନା ସବୁ ତାକୁ ଭଲ ଭାବରେ ଟିକେ କଷିଦେଲି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ କଷୁଛି। ତାପରେ ମୁଁ ୟା ପରେ ଟମାଟୋ ଯେଉଁ ମୁଁ ବାଟିକିନା ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକିନା, ତ ତାକୁ ଟମାଟୋ ବଟାକୁ ମୁଁ ଟିକେ ବି ଦେଇଦେଲି। ଦେଇକିନା ତାକୁ ଭଲ ଭାବରେ କଷିଦେବେ, ଯେମିତି ମସଲା ଟିକେ ସବୁ ଭଲ ଭାବରେ କଷି ହେଇଯିବ। ତ ହାଲକା ତାକୁ, ତାପରେ ମୁଁ ତାକୁ ଟିକେ ଘୋଡ଼ଣୀ ଦେଇକିନା ତାକୁ ଟିକେ ଭଲ ଭାବରେ ଟିକେ ସିଝେଇବାକୁ ଛାଡ଼ିଦେଲି। ତାପରେ ମୁଁ ମସଲାଟା ଯେମିତି ଭଲ ଭାବରେ ଟିକେ କଷି ହେଇଯିବ, ସେଥିପାଇଁ ମୁଁ ତାକୁ ଟିକେ ଘୋଡ଼ଣୀ ଦେଇକିନା ସିଝେଇ ଦେଲି। ଦେଖନ୍ତୁ, ଟିକେ ବି ମସଲାର ବି କଲର୍ ଆସିଗଲା। ତ ତାପରେ ମୁଁ ହାଫ୍ ଚାମଚ ଭଳିଆ ମୁଁ ଟିକେ ଲୁଣ ନେଇଛି। ତାକୁ ଟିକେ ତରକାରୀର, ଅଲରେଡ଼ି ମୁଁ ମାଛର ଲୁଣ ଦେଇଥିଲି, ତ ତାକୁ ଟିକେ ମୁଁ ଆଉ ଟିକେ ଟେଷ୍ଟ ପାଇଁ ମୁଁ ଲୁଣ ନେଇଛି। ଆପଣ ଯେତିକି ଚାହିଁବେ ସେତିକି ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତାପରେ ମୁଁ ଯେଉଁ ମାଛର ମସଲା ଟିକେ ପକାଇଲି, 1ରୁ 2 ଚାମଚ ଭଳିଆ ମୁଁ ମାଛର ଯେଉଁ ଗୁଣ୍ଡ ମସଲାଟା, ଫିସ୍ ମସଲାଟା ପକାଇଛି। ତ ଆଉ କିଛି ମୁଁ ଗୁଣ୍ଡ ମସଲା ଆଡ଼୍ କରିନି, ଖାଲି ଫିସ୍ ମସଲାଟା ହିଁ ଆଡ଼୍ କରିଛି। ତାପରେ ମୁଁ ନେଲି ଯେଉଁ କାଜୁ ଆଉ ଦହିକି ତାକୁ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି, ତାକୁ ମୁଁ ଆଡ଼୍ କଲି। ତ ଦେଖନ୍ତୁ, ସବୁ ମସଲାକୁ ଏବେ ଭଲ ଭାବରେ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ। ତ ଆପଣଙ୍କୁ ଗୋଟେ ଛୋଟ ଟିପ୍ ଦେବି। କାଜୁ ସାଙ୍ଗରେ ଦହିକି ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଯେଉଁ ଦହିରେ ଯେଉଁ ଫାଟିଯାଏ, ମୁଁ ମସଲାରେ ଯେଉଁ ପକାଇଲା ଟାଇମ୍ରେ, ସେଇଟା ଆଉ ଫାଟିବନି କାଜୁ ସାଙ୍ଗରେ ଦହିଟାକୁ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକିନା ତା ଦେହରେ ପକାଇଲି। ତ ଏଇଟାରୁ ଦେଖନ୍ତୁ, ତେଲ ଏବେ ବାହାରିଲାଣି। ଅଲରେଡ଼ି ଦହିରୁ ବି ଟିକେ ତେଲ ଅଂଶ ଟିକେ ବାହାରେ। ତ ତେଲ ସବୁ ମସଲା କଷି ହେଲା ପରେ ମୁଁ ଗୋଟେ ଗ୍ଲାସ୍ ଭଳିଆ ମୁଁ ପାଣି ଆଡ଼୍ କରିଛି। ପାଣି ଆପଣ ଯେତିକି ଚାହୁଁଥିବେ। ଏଇଟା ଟିକେ ମାଛର ଟିକେ ବେଶୀ ପାଣି ଅଂଶ ଟିକେ ଦିଆ ହୁଏନି। ପାଣି ଅଧିକା ଦେଲେ ଟିକେ ଭଲ ଲାଗିବନି। ତ ଟିକେ ଜଷ୍ଟ ମୁଁ ହାଲକା ଟିକେ ପାଣି ରଖିବା ପାଇଁ ମୁଁ ଗୋଟେ ଗ୍ଲାସ୍ ଭଳିଆ ମୁଁ ପାଣି ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେତିକି ଅନୁସାରେ ପାଣି ଆଡ଼୍ କରିପାରିବେ। ତ ୟା ଦେହରେ ମୁଁ ବେଶୀ ପାଣି ଦେଲେ ଟିକେ ଭଲ ଲାଗିବନି। ଟିକେ ଥିକ୍ ରଖିଲେ ଟିକେ ଭଲ ଲାଗିବ। ତ ମୁଁ ସବୁ ପାଣି ଆଡ଼୍ କଲା ପରେ, ପାଣି ଟିକେ ଫୁଟି ଆସିଲା ପରେ, ମୁଁ ଯେଉଁ ମାଛକୁ ଭାଜିକିନା ରଖିଥିଲି, ତ ଗୋଟେ ଗୋଟେ କରିକିନା ମୁଁ ତାକୁ ପକାଉଛି। ତାକୁ ଟିକେ ପକାଇଲେ, ତାପରେ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବେ। ସବୁ ମାଛକୁ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇକିନା ମାଛକୁ ଟିକେ ଫୁଟିବାକୁ ଛାଡ଼ିଦେବେ ଘୋଡ଼ଣୀ ଦେଇକିନା। ତ ଆଉ ମାଛ ତରକାରୀ କେମିତି ମାନେ ଲାଗିବା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ତ ଆପଣମାନେ ସବୁ ତ ଦେଖୁଥିବେ ମୋ ଭିଡ଼ିଓ, ନିହାତି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ମୁଁ ତାପରେ ଟିକେ ଫୁଟି ଆସିଲା ପରେ ମୁଁ ଧନିଆ ପତ୍ର ଏଇଠି ଆଡ଼୍ କରିଛି ଆଉ ଚାରୋଟି କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କା ଟିକେ ବାସ୍ନା ପାଇଁ ମୁଁ ଟିକେ ଅଧିକା ନେଲି କଞ୍ଚା ଲଙ୍କା। ତ ଏଇ ଏଇ ରେସିପିରେ ଟିକେ ରାଗ ଟିକେ ରହିଲେ ଟିକେ ଭଲ ଲାଗେ। ଆଉ ଲାଷ୍ଟକୁ ଯେଉଁ ଭାଜିକିନା ରଖିଥିଲି ପିଆଜକୁ, ତାକୁ ବି ମୁଁ ଆଡ଼୍ କରିଦେଲି। ତ ତାକୁ ମୁଁ ପକାଇକିନା ସବୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଖାଲି ଢାଙ୍କିକି ନା ସିଝେଇବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ମୋର ମାଛ ତରକାରୀ ସବୁ ରେଡ଼ି ହେଇଗଲା। ତ ଯେମିତି ମାଛର ଭୋଜିରେ ମାଛ ତରକାରୀ ଆପଣମାନେ ଖାଆନ୍ତି, ଯେମିତି ଭୋଜି ଟାଇପ୍ର ପୁରା ତରକାରୀଟା ବି ସେମିତି, ତରକାରୀଟା ବି ସେମିତି ହେଇଥିଲା। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।